ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ ଜ୍ଞାନବାଣୀକି ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମେ କଥା ହେବା ସ୍ୱାମୀ ଓ ସ୍ତ୍ରୀ ମଧ୍ୟରୁ ଆଗେ କାହାର ମୃତ୍ୟୁ ହେବ କେମିତି ଜାଣିବେ? ଗୋଟିଏ ଲୋକକଥା ଅଛି କି ଅକ୍ଷର ଦ୍ୱିଗୁଣ 14 ମାତ୍ରା ନାମେ ନାମେ କରି ସମତା ତିନି ହରିଆଣ କହୁଁ ମୋରା ବଞ୍ଚା ଜାଣ ଶୂନ୍ୟ ମୋରେ ପତି ଦୁଇ ରହିଲେ ମୋରେ ଯୁବତୀ। ଏହି ଲୋକ କଥାଟିର କିଛି ଆକ୍ଷରିକ ଅର୍ଥ ରହିଛି, ଯାହା ଆମେ ଆପଣଙ୍କୁ ଆଜି ଉଦାହରଣ ସହ ବୁଝାଇବୁ। ଆମେ ଚାହୁଁନୁ କି କାହାର ମୃତ୍ୟୁ ହେଉ, କିନ୍ତୁ ସ୍ୱାମୀ ସ୍ତ୍ରୀ ଏହି ଉପାୟକୁ ଅବଲମ୍ବନ କରି ଜାଣିପାରିବେ କି କାହାର ଆଗେ ମୃତ୍ୟୁ ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରୁ କାହାର ଆଗ ମୃତ୍ୟୁ ହେବ ଜାଣିବାକୁ ହେଲେ ଦୁହିଁଙ୍କର ନାମର ମୋଟ ଅକ୍ଷର ସଂଖ୍ୟାକୁ 2 ଗୁଣ କରିବା। ପୁନଶ୍ଚ ଦୁହିଁଙ୍କର ନାମରେ ଥିବା ମାତ୍ରାକୁ 4 ଗୁଣ କରି ପୂର୍ବୋକ୍ତ ଦୁହିଁଙ୍କର ନାମାକ୍ଷର ସଂଖ୍ୟା ସାଙ୍ଗରେ ମିଶାଇ 3 ଦ୍ୱାରା ହରଣ କରିବା। ଅବଶିଷ୍ଟ 1 ବା 0 ରହିଲେ ଆଗେ ପତିର ମୃତ୍ୟୁ ହେବ ବୋଲି ଜାଣିବା, ନଚେତ୍ 2 ରହିଲେ ଆଗେ ପତ୍ନୀର ମୃତ୍ୟୁ ହେବ ବୋଲି ଜାଣିବା। ବନ୍ଧୁଗଣ, ଆସନ୍ତୁ ଉଦାହରଣ ସ୍ୱରୂପ ଜାଣିବା। ପତିର ନାମ ଭଗବାନ, ଅକ୍ଷର ସଂଖ୍ୟା 4। ପତ୍ନୀର ନାମ ଚାନ୍ଦ, ଅକ୍ଷର ସଂଖ୍ୟା 2, ମୋଟ ସଂଖ୍ୟା 6। 6 ମିଶାଣ 6 = 12। ପତିର ନାମରେ କେବଳ ବା ଥିବାରୁ ମାତ୍ରା ସଂଖ୍ୟା 1, ପତ୍ନୀର ନାମରେ କେବଳ ଚା ଥିବାରୁ ମାତ୍ରା ସଂଖ୍ୟା 1, ମୋଟ ସଂଖ୍ୟା 2। 2 ଗୁଣନ 4 = 8। ଉଭୟ ଅକ୍ଷର ଦ୍ୱିଗୁଣ 12 ମିଶାଣ 8 = 20/3 ଲବ୍ଧ। 2 ଅବଶିଷ୍ଟ 2 ରହିବାରୁ ବୁଝାଗଲା କି ଆଗେ ପତ୍ନୀ ବା ଚାନ୍ଦର ମୃତ୍ୟୁ ହେବ। ଆମେ କହିଥିଲୁ କି ଯଦି 0 ବା 1 ରହିବ, ତାହେଲେ ଆଗେ ପତିର ମୃତ୍ୟୁ ହୋଇଥାନ୍ତା। ଯଦି 2 ରହିବ, ତେବେ ପତ୍ନୀର ମୃତ୍ୟୁ ପ୍ରଥମେ ହେବ। ଏହି ଉପାୟକୁ ଅବଲମ୍ବନ କରି ଆପଣ କାହାର ଆଗେ ମୃତ୍ୟୁ ହେବ ଜାଣିପାରିବେ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆଗକୁ ଆମ ସହିତ ରହିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।